ମହାକାଶରେ ପୁଣି ଥରେ ଇତିହାସ ରଚିବାକୁ ପ୍ରସ୍ତୁତ ଭାରତ। କିଛି ଘଣ୍ଟା ପରେ ସୂର୍ଯ୍ୟ ମୁହାଁ ହେବ ଆଦିତ୍ୟ ଏଲ୍1। ଶ୍ରୀହରିକୋଟା ସତୀଶ ଧବନ ସ୍ପେସ୍ ସେଣ୍ଟରରେ ପ୍ରସ୍ତୁତ ରକେଟ୍ PSLV C-57। ପୂର୍ବାହ୍ନ 11:50ରେ ହେବ ଲଞ୍ଚିଂ। ମହାକାଶରେ ବିଶ୍ୱ ଦେଖିବ ଆତ୍ମନିର୍ଭର ଭାରତର ଶକ୍ତି। ଏସିଆ କପ୍ରେ ଅଛି ମହା ମୁକାବିଲା। ପାକିସ୍ତାନ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଭାରତ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଲଢ଼େଇ ଦେଖିବାକୁ ଉତ୍ସାହିତ ଦର୍ଶକ। ସେପଟେ ବର୍ଷା ଆଶଙ୍କା ବଢ଼ାଉଛି ଚିନ୍ତା। ୟୁପିଆଇ କାରବାରରେ ରେକର୍ଡ ଅଗଷ୍ଟରେ ଦେଶରେ ହୋଇଛି 1000 କୋଟିରୁ ଅଧିକ ଥର ୟୁପିଆଇ ଟ୍ରାନ୍ଜାକ୍ସନ୍। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, କହିଲେ ଡିଜିଟାଲ ଦିଗରେ ଅଗ୍ରଗତି କରୁଛନ୍ତି ଦେଶବାସୀ। ଭାରତୀୟ ନୌସେନାକୁ ମିଳିଲା ଶକ୍ତି। ନୌସେନାରେ ସାମିଲ ହେଲା ଯୁଦ୍ଧ ଜାହାଜ ମହେନ୍ଦ୍ରଗିରି। ଲୋକାର୍ପଣ କଲେ ଉପରାଷ୍ଟ୍ରପତି ଜଗଦୀପ ଧନକର ଓ ତାଙ୍କ ପତ୍ନୀ। ଓଡ଼ିଶାର ପାର୍ବତ୍ୟ ବାଳ ମହେନ୍ଦ୍ରଗିରି ନାଁ ଅନୁଯାୟୀ ହୋଇଛି ନାମକରଣ। ଏବଂ କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 5ରେ ନେବ ଲଘୁଚାପର ରୂପ। ପ୍ରଭାବରେ ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆଜି ବର୍ଷା ସହ ବଜ୍ରପାତ ନେଇ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।